ଜୀବନ ଯେବେ ଯନ୍ତ୍ରଣା ପାଲଟିଯାଏ, ଜୀବନ ଜିଇଁବା ଯେବେ ବୋଝ ହୋଇଯାଏ, ସୁଖର ଆକାଶରେ ଘୋଟି ଆସେ ଦୁଃଖର କଳା ବାଦଲ। ଯିଏ ରୋଜଗାର କରି ବାପା ମାଆର ପେଟକୁ ଦାନା ଦେଇଥାନ୍ତା, ତା ଚିନ୍ତାରେ କିନ୍ତୁ ଦିନରାତିକୁ ଏକ କରିଦେଇଛନ୍ତି ପରିବାର ଲୋକେ। ମୃତ୍ୟୁ ସହ ସଂଗ୍ରାମ କରୁଛି ରୋଜଗାରକ୍ଷମ ପୁଅ। ଇଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ପଞ୍ଚାୟତ ମହୁରିଆ ସାହିର ସୁରେନ୍ଦ୍ର କୁମାର ସାନ୍ତରାଙ୍କ ପୁଅ ସୁଧୀର, ସାଙ୍ଗରେ ସ୍ତ୍ରୀ ଓ ଦେଢ଼ ବର୍ଷର ଝିଅ। 22 ବର୍ଷ ବୟସର ସୁଧୀର ଏବେ କିଡନୀ କ୍ୟାନ୍ସରରେ ପୀଡ଼ିତ। 3 ମାସ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ସୁଧୀର। ଧୀରେ ଧୀରେ ତାଙ୍କ ପେଟ ଫୁଲିବାକୁ ଲାଗିଲା। ପ୍ରଥମେ କୋରେଇରେ ଚିକିତ୍ସା କରି କୌଣସି ସୁଫଳ ପାଇନଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ମେଡିକାଲରେ ପ୍ରାରମ୍ଭିକ ପରୀକ୍ଷା କରାଇଥିଲେ, ଆଉ ଜଣାପଡ଼ିଥିଲା ସେ କିଡନୀ କ୍ୟାନ୍ସରରେ ଆକ୍ରାନ୍ତ। ମୂଲ ଲାଗି, ଟଲି ଟାଣି, ବାହାଘର ବ୍ରତରେ ତେଲିଙ୍ଗି ବଜାଇ ଘର ଚଳାଉଥିଲେ ସୁଧୀର। ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ବି ନାହିଁ, ଆଉ ଏବେ ସେ ଜରାଜୀର୍ଣ୍ଣ। ବ୍ୟୟବହୁଳ ଚିକିତ୍ସା ପାଇଁ ଅସହାୟ ହୋଇପଡ଼ିଛନ୍ତି ପରିବାର ଲୋକେ। ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ସେ ପାଇନାହାନ୍ତି। ତେଣୁ ସରକାରୀ ସାହାଯ୍ୟ ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ଯାଇଥିଲି କଟକ, ମାଗଣା ଯାଚନା କରି ଗାଁରେ ସବୁ ବୁଲିକି ଯେଉଁ 50-60 ହଜାର ଯୋଗାଡ଼ କଲା ପରେ, ମେଡ଼ିକାଲ ନେଲା ପରେ ସେଠି କହିଲେ ଯେ 2-2.5 ଲକ୍ଷ ଟଙ୍କା ଦରକାର। ମୁଁ ତ ଆଜ୍ଞା ଖଟିଖିଆ ଲୋକ, ଦିନ ମଜୁରିଆ, ମୂଲ ନାଗିଲେ ଖାଇବି, ନହେଲେ ନାହିଁ। ମୁଁ ଛୋଟ ଛୋଟ ପିଲା ପରିବାର ଧରି ବଞ୍ଚୁ, 2-2.5 ଲକ୍ଷ କେଉଁଠୁ ଆଣିବି? ଏବେ ନେଇ ଆସି ଘରେ ଫେରେଇ ଦେବାରୁ ମୁଁ ଆଣି ଘରେ ପକେଇ ଦେଇଛି। ଶୁଣି ପ୍ରଭୁଙ୍କ ଇଚ୍ଛା ଯାହା ହେବ। କୌଣସି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ତାଙ୍କ ପୁଅ ବଞ୍ଚିପାରିବ ବୋଲି ସୁଧୀରଙ୍କ ବାପା କହନ୍ତି। ଅନ୍ୟମାନଙ୍କ ପରି ସୁଧୀର ସ୍ୱପ୍ନ ଦେଖିଥିଲା, ସେ ତା ସ୍ତ୍ରୀକୁ ଖଣ୍ଡେ ଭଲ ଶାଢ଼ୀ କିଣିଦେବ, ତା ଝିଅକୁ ସ୍କୁଲରେ ପାଠ ପଢ଼ାଇବ, ଆଉ ତା ବାପା ମାଆଙ୍କ ବାର୍ଦ୍ଧକ୍ୟରେ ଆଶାବାଡ଼ି ହେବ। ହେଲେ ଏବେ ସେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଅର୍ଥ ସାଜିଛି ବାଧକ। ଅପେକ୍ଷା ଆର୍ଥିକ ସହାୟତା। ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି।